ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଜି କଟକରେ ଫାଷ୍ଟ ଟାଇମ୍ ଆସି ମାଛ କଟା ମେସିନ୍ ପହଞ୍ଚି ଯାଇଛି। ମୁଁ ସକାଳୁ ସକାଳୁ ପାଲିରେ ସବୁ ମାଛ ସଜେଇ, ରୋହି, ଭାକୁର, ମିରକାଳି, ରୂପଚାନ୍ଦି, ଜଳଙ୍ଗ, ଜିଅନ୍ତା ରୋହି ସବୁ ସଜେଇ ଦେଲି। ମୋର ଫାଷ୍ଟ କଷ୍ଟମର ଆସି ଯାଇଥିଲେ। ମୁଁ ମାଛ କଟା ମେସିନରେ ତାଙ୍କୁ ରୋହି ମାଛ କିଲେ କାଟି ଫଟାଫଟ ଦେଇଦେଲି। ସାର୍ଙ୍କୁ ଫଟାଫଟ ଗୋଟେ କିଲେ ନଈ ଚୁଙ୍ଗୁଡ଼ି କାଟିକି ଫଟାଫଟ ଦେଇଦେଲି। ମୋର 6 ବର୍ଷର କଷ୍ଟମର ଜଣେ ଆସି ଯାଇଥିଲେ। ଗୋଟେ ବଡ଼ 4 କିଲିଆ ମିରକାଳିରୁ କାଟିକି ସାର୍ଙ୍କୁ କିଲେ ଦେଇଦେଲି। ନେକ୍ସଟ ମୋର ଦାଦା ଆସି ଯାଇଥିଲେ। ତାଙ୍କୁ କିଲେ ମାଛ କାଟି ମେସିନରେ ଫଟାଫଟ ଦେଇ ଦେଇଥିଲି। ଦିଦିଙ୍କୁ ସେଦିନ ଚୁଙ୍ଗୁଡ଼ି ଭଲ ଲାଗିଥିଲା। ଆଜି ବି ଆସି ଦିଦି 2 କିଲୋ ଚୁଙ୍ଗୁଡ଼ି ନେଇକି ପଳେଇଲେ। ନେକ୍ସଟ ମାନସ ଭାଇ ଆସି ଯାଇଥିଲେ, ହାଏ କହିଦେଲେ। ମୋ ପିସିମା ମାନେ ଆସି ପହଞ୍ଚି ଯାଇଥିଲେ। ଗୋଟେ 2 କିଲିଆ ମାଛ କାଟି ମୋ ପିସିମାଙ୍କୁ ଫଟାଫଟ ଦେଇଦେଲି। ନେକ୍ସଟ ଆସି ଯାଇଥିଲେ ରୋହିତ। ସିଏ ଗୋଟେ 2 କିଲୋ ଚୁଙ୍ଗୁଡ଼ି ନେଇକି ଗଲେ ଭାରି। କହିଲେ, ବଢିଆ ଚୁଙ୍ଗୁଡ଼ି ହେଇଛି ଦାଦା। ତାଙ୍କ ହାତରେ ଚୁଙ୍ଗୁଡ଼ି ବାଛି ଅଧ କିଲୋ ଚୁଙ୍ଗୁଡ଼ି ନେଇଗଲେ। ନେକ୍ସଟ ଗୋଟେ ଜିଅନ୍ତା ରୋହି ଓଜନ କରି ଦିଦିଙ୍କୁ ଫଟାଫଟ ଦେଇଦେଲି। ମଉରାଡ଼ି ଦେଇଦେଲି ଏ ଭାଇଙ୍କୁ ଜଣକୁ। ମୋର ପୁରୁଣା କଷ୍ଟମର ଜଣେ ଆସି ଯାଇଥିଲେ। ଭାଇଙ୍କୁ ଗୋଟେ କିଲେ ମାଛ କାଟି ଦେଇ ଦେଇଥିଲି। ଜିଅନ୍ତା ମାଛଟା ଭାଇଙ୍କୁ ଗୋଟିକିଆ ଦେଇଦେଲି। ନେକ୍ସଟ ସେ ଭାଇ ଆଉ ତାଙ୍କ ଝିଅ ଆସି ଗୋଟେ କିଲେ ମାଛ ନେଇଗଲେ। ଆମ ପାଖରେ ଭାଇ ଜଣକ ଆସିକି ପୁଣି ନେଇଗଲେ କିଲେ ମାଛ। ନେକ୍ସଟ ଫଟାଫଟ ଗୋଟେ କିଲେ ମାଛ କାଟି ଜିଅନ୍ତା ରୋହି କାଟିକି ଦେଇଦେଲି। ସାର୍ଙ୍କୁ ଗୋଟେ ଜିଅନ୍ତା ରୋହି କାଟିକି ଫଟାଫଟ ଦେଇଦେଲି। ନେକ୍ସଟ ସାର୍ଙ୍କୁ ଗୋଟେ ଜଳଙ୍ଗ କିଲେ କାଟିକି ଦେଲି। ସାର୍ ଖୁସି ହେଇଗଲେ। ପୁଣି ଆଉ ଗୋଟେ କିଲିକିଆ ଜଳଙ୍ଗ କାଟି ସାର୍ଙ୍କୁ ଦେଇଦେଲି। ସାର୍ ଆମର ଅଧ କିଲୋ ମଉରାଡ଼ି, କିଲେ ମାଛ, ପୁଣି ଗୋଟେ ମୁଣ୍ଡ ନବାକୁ ଅର୍ଡର ଦେଇଦେଲେ। ଛୁଆଟା ମୋର ଜିଅନ୍ତା ମାଛ ଖେଳୁଥିବାର ଦେଖି ସେ ପୁରା ଖୁସି ହେଇଗଲା। ନେକ୍ସଟ ସାର୍ଙ୍କୁ ଗୋଟେ 2 କିଲିଆ ମିରକାଳି କାଟି ଦେଇଦେଲି। ଲାଷ୍ଟକୁ ମୋର ଦାଦା ଆସିକି ଗୋଟେ ଅଧ କିଲୋ ମାଛ ନେଇଗଲେ। ମୋ ଭିଡ଼ିଓକୁ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ କରିଥିବାରୁ ଧନ୍ୟବାଦ।